120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ଏଥିପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି କାମ। ବ୍ଲାକ୍ ପାଗୋଡ଼ାର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ରିଟିଶ ଅମଳରୁ ହିଁ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ରହିଛି। 1903 ମସିହାରେ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଗର୍ଭଗୃହରେ ବାଲି ଭର୍ତ୍ତି କରାଯାଇ ଜଗମୋହନ ଦ୍ୱାରକୁ ବନ୍ଦ କରାଯାଇଥିଲା। ଏବେ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଏଥିପାଇଁ ଅନୁମତି ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଦ୍ୱିତୀୟ ପର୍ଯ୍ୟାୟରେ ଲିଫ୍ଟ ପାଇଁ ଚାଲିଛି ପ୍ଲାଟଫର୍ମ ନିର୍ମାଣ। ଉତ୍ତର ଓ ପଶ୍ଚିମ କୋଣରେ କ୍ରେନ୍ ସହାୟତାରେ ଲୁହା ବିମ୍ ଲଗାଯାଇଛି। ଏଭଳି ଆହୁରି 3ଟି ବିମ୍ ଲଗାଯିବ। ତେବେ 3 ବର୍ଷ ମଧ୍ୟରେ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଦେଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ଯେଉଁ ବାଲିକଢ଼ାର ନିଷ୍ପତ୍ତି, ଗୋଟେ ଐତିହାସିକ ନିଷ୍ପତ୍ତି। ଦୀର୍ଘ ବର୍ଷ ପରେ ମନ୍ଦିରର ଗର୍ଭଗୃହରୁ ବାଲିକଢ଼ା ଯିବ। ଯୋଡ଼ିଏ କଥା ଉଠିପାରେ ମନ୍ଦିରର ବାଲିକଢ଼ାକୁ ନେଇ। ମନ୍ଦିର ସୁରକ୍ଷିତ ରହିଥାଇପାରେ, ନଚେତ ମନ୍ଦିର ଅସୁରକ୍ଷିତ ଥାଇପାରେ। ଯଦି ମନ୍ଦିର ସୁରକ୍ଷିତ ରହିବ ବାଲିକଢ଼ା ପରେ, ତ ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ବେଶ ଏହାକୁ ଉପଭୋଗ କରିବେ ଏବଂ ସ୍ଥାନୀୟ ଅଞ୍ଚଳବାସୀମାନେ ମଧ୍ୟ ଖୁସି ହେବେ, କାରଣ ଏ ମନ୍ଦିର ହେଉଛି ଆମର ପରିଚୟ। କିନ୍ତୁ ଯଦି ମନ୍ଦିର ଅସୁରକ୍ଷିତ ହୋଇପଡ଼ିବ, ତ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳବାସୀମାନେ ଅନେକ ଦୁଃଖ ପ୍ରକାଶ କରିବେ ଏବଂ ପର୍ଯ୍ୟଟକମାନେ ମଧ୍ୟ ନିରାଶ ହେବେ, କାରଣ ଏଠାରେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକମାନେ ବୁଲିବା ପାଇଁ ଆସନ୍ତି। ଯଦି ମନ୍ଦିର ସୁରକ୍ଷିତ ରହିବ, ତ ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଆକର୍ଷିତ ହୋଇ ଆସିବେ। କିନ୍ତୁ ଯଦି ଅସୁରକ୍ଷିତ ହୋଇଯିବ ମନ୍ଦିର, ତ ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ନିରାଶ ହେବେ ଏବଂ ଆସିବା ବନ୍ଦ କରିଦେବେ। ତ ଏଠାରେ ନିଶ୍ଚିତ ଭାବରେ ଅଞ୍ଚଳବାସୀମାନେ ମଧ୍ୟ ଗୋଟେ ପ୍ରକାର ଦୁଃଖ ପ୍ରକାଶ କରିବେ। ଆମେ ଅନୁରୋଧ କରୁଛୁ ଯେ କେନ୍ଦ୍ର ସରକାର ହସ୍ତକ୍ଷେପ କଲେ ଅତ୍ୟନ୍ତ ଉତ୍ତମ, ଆଉ ଏସ୍ଆଇ ଏଠି ବହୁତ ମନମାନି କରୁଛି। କେନ୍ଦ୍ର ସରକାରଙ୍କ ନଜର ବାହାରେ ବହୁତ କାମ କରୁଛି, ଯେଉଁଟାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଯେଉଁମାନେ ବ୍ରିଟିଶମାନେ ବାଲି ପୁରେଇଥିଲେ 1903ରେ, ସେମାନେ କିଛି ଚିନ୍ତା କରିକି ପୁରେଇଥିଲେ। ତେଣୁ ଆମେ ବିନା ଏକ୍ସପର୍ଟରେ ଏସବୁ ଜିନିଷ କରିବା ଉଚିତ ନୁହଁ। ଏଏସ୍ଆଇ ପକ୍ଷରୁ ବାଲି କାଢ଼ିବା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ବେଶ୍ ଖୁସି ପର୍ଯ୍ୟଟକ। କାର୍ଯ୍ୟ ସମୟରେ ସୂର୍ଯ୍ୟ ମନ୍ଦିରର କୀର୍ତ୍ତିରାଜି ପ୍ରତି ବିଶେଷ ଧ୍ୟାନ ଦିଆଯିବ। କୌଣସି କାରୁକାର୍ଯ୍ୟ ଯେପରି କ୍ଷତିଗ୍ରସ୍ତ ନ ହୁଏ, ଏହା ନିଶ୍ଚିତ କରିବ ଏଏସ୍ଆଇ। ଅନ୍ୟପଟେ ଏହି ପ୍ରକ୍ରିୟା କାହିଁକି ବିଳମ୍ବ ହେଉଛି, ତାହା ସାର୍ବଜନୀନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ କୋଣାର୍କ ସୁରକ୍ଷା ସମିତି। ଗୋଟେ ବର୍ଷ ହେଲାଣି ସେ କାମ ଆରମ୍ଭ ହୋଇଥିଲା, ତାହା ଶୁଣି ଆମ ଅଞ୍ଚଳବାସୀ ଭାରି ଖୁସି ପ୍ରକଟ କରିଥିଲେ। କିନ୍ତୁ ତାର ଯୋଉ ବିଳମ୍ବ ହେବା ହେତୁ ଆମ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା। ବର୍ଷ ବର୍ଷ ଧରିକିରି ତାର ପରୀକ୍ଷା ନିରୀକ୍ଷାରେ ଚାଲିଥିଲା ଏବଂ କାମ ଆରମ୍ଭ ଯେତେବେଳେ କରାଗଲା ଗତ ବର୍ଷ, ଆମେ ଭାବିଲୁ ପୁଣି କ'ଣ ସେଇଆ ହେଲା କି। କିନ୍ତୁ ଯେହେତୁ କାଲିଠୁ ଆରମ୍ଭ ହେଇଛି, ଆମ ଅଞ୍ଚଳରେ ଭାରି ଖୁସିର ବାତାବରଣ ସୃଷ୍ଟି ହେଇଛି। କିନ୍ତୁ ଏ ଯେଉଁ କାମ କରାଯାଉଛି, କେଉଁ ପ୍ରଣାଳୀରେ କାର୍ଯ୍ୟ କରାଯାଉଛି, ତାକୁ ଆମ ସ୍ଥାନୀୟ ଲୋକଙ୍କୁ ଅବଗତ କରାଇଲେ ସେଇଟା ବୋଧେ ଭଲ ହୁଅନ୍ତା। ସର୍ବଜନୀନ ହଉ, ସମସ୍ତେ ଏଇଟା ଜାଣନ୍ତୁ ପ୍ରକୃତରେ ଏଇଟା ଯେଉଁ କୋଣାର୍କ ମନ୍ଦିର କହିଲେ ଆମର ଖାଲି ପରିଚୟ ନୁହେଁ, ପୃଥିବୀର ଯେଉଁ ପରିଚୟ ଅଛି ତାକୁ ସୁରକ୍ଷିତ ରଖିବା ପାଇଁ ହେଲେ ସେଇଭଳି ବିଶେଷଜ୍ଞମାନଙ୍କର ଏବଂ ଏଏସ୍ଆଇର ଯେଉଁମାନେ ଅଛନ୍ତି ପଦାଧିକାରୀ ଉପସ୍ଥିତ ରହିକରି ଏଇଟା କାର୍ଯ୍ୟକ୍ରମ କରାଯାଉ। ଏଇ ଯେଉଁ ଲୁହା ବିମ୍ ଲଗାଇ ଦେଉଛନ୍ତି କଣ୍ଟ୍ରାକ୍ଟର ମାଧ୍ୟମରେ, କିଛି ଯଦି ମୂର୍ତ୍ତି ସେଠି ନଷ୍ଟ ହୋଇଗଲା, ସେଥିପାଇଁ ଆମେ କ'ଣ ମାନେ ଜଗିକି ରଖିବା କି? ତେଣୁକରି ଏଇଟାକୁ ଟିକିଏ ସାର୍ବଜନୀନ କରାଯାଉ ଏବଂ ସମସ୍ତେ ଜାଣିକି ଜିନିଷଟା କରାଯାଉ। କୋଣାର୍କ ଗର୍ଭଗୃହରୁ ବାଲି କାଢ଼ିବା ନେଇ ଲୋକେ ଯେତିକି ଖୁସି, ଏଏସ୍ଆଇ ପାଇଁ ଏହା ସେତିକି ଚ୍ୟାଲେଞ୍ଜିଂ ମଧ୍ୟ। ତେବେ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ପୂରା ହେଉଛି କି ନାହିଁ, ଦେଖିବାକୁ ଅପେକ୍ଷା। କୋଣାର୍କରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ୍ ନ୍ୟୁଜ୍।